ବାତ୍ୟା ସିତ୍ରାଙ୍ଗର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଗଭୀର ପ୍ରପାତ। 25 ତାରିଖରେ ବାଂଲାଦେଶ ଉପକୂଳରେ ଲ୍ୟାଣ୍ଡଫଲ ସମ୍ଭାବନା ପ୍ରଭାବରେ ଆଜିଠୁ ରାଜ୍ୟର ଉପକୂଳ ଓଡ଼ିଶାର କିଛି ସ୍ଥାନରେ ହେବ ପ୍ରବଳ ବର୍ଷା। ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ସାରି ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ଗଭୀର ଅବପାତ ବାତ୍ୟାରେ ପରିଣତ ହୋଇଛି। ବର୍ତ୍ତମାନ ଏହା ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଉତ୍ତର ପୂର୍ବ ଦିଗକୁ ଗତି କରି ବାଂଲାଦେଶ ମୁହାଁ ହୋଇଛି। ଆସନ୍ତାକାଲି ସକାଳେ ବାଂଲାଦେଶ ଉପକୂଳରେ ଏହି ବାତ୍ୟା ଲ୍ୟାଣ୍ଡଫଲ କରିବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ 90ରୁ 100 କିଲୋମିଟର ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ଉପକୂଳ ଓଡ଼ିଶାର କେତେକ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହିଛି। ଆଜି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁରରେ ବର୍ଷା ସମ୍ଭାବନା ରହିଛି। ଏ ସମସ୍ତ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ସିତ୍ରାଙ୍ଗ ସାଇକ୍ଲୋନ୍ଟି ସୃଷ୍ଟି ହୋଇଥିଲା, ତାହା ବର୍ତ୍ତମାନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିଛି ଏବଂ ଏହା ସାଗର ଦ୍ୱୀପ ପାଖରୁ ପ୍ରାୟତଃ 300 କିଲୋମିଟର ଦୂରରେ ଆଜି ଦ୍ୱୀପରେ କେନ୍ଦ୍ରୀଭୂତ ଅଛି ଏବଂ ବରିଶାଲ ବାଂଲାଦେଶରୁ 390 କିଲୋମିଟର ଦୂରରେ ରହିଛି ଏବଂ ଏହା ଧୀରେ ଧୀରେ ଆଉ ଅଳ୍ପ ଟିକିଏ ଇଣ୍ଟେନ୍ସିଫିକେସନ୍ ହୋଇପାରେ, ମାନେ ଅର୍ଥାତ୍ ବର୍ତ୍ତମାନ ଏହାର ପବନର ବେଗ ହେଉଛି 80ରୁ 90 କିଲୋମିଟର ପ୍ରତି ଘଣ୍ଟା। ଆମେ ଆଶା କରୁଛୁ 90ରୁ 100 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ଏହାର ପବନର ବେଗ ବଢ଼ିକି ହୋଇପାରେ ଆଜି ଆଫ୍ଟରନୁନ୍ ସମୟରେ କି ଇଭିନିଂ ସମୟରେ, ତା'ମାନେ ଅର୍ଥାତ୍ ଗୋଟିଏ ମାର୍ଜିନାଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇପାରେ ଏବଂ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି ଏବଂ ଏହି ଗତି ଜାରି ରହିବ ଏବଂ ଏହା 25 ତାରିଖ ଆର୍ଲି ଆୱାର୍ସରେ, ମାନେ ଆଜି ମଧ୍ୟରାତ୍ର ପରେ ଆର୍ଲି ମର୍ଣ୍ଣିଂ ପର୍ଯ୍ୟନ୍ତ ସେ ଯେଉଁ ପିରିୟଡ୍, ସେହି ପିରିୟଡ଼ରେ ବାଂଲାଦେଶ କୋଷ୍ଟକୁ, ବାଂଲାଦେଶ ଉପକୂଳକୁ ତିନକୋନା ଆଇଲ୍ୟାଣ୍ଡ ଏବଂ ସେନ୍ଦ୍ୱୀପ ଦ୍ୱୀପପୁଞ୍ଜ ମଧ୍ୟରେ ଅତିକ୍ରମ କରିବ ବରିଶାଲ ପାଖାପାଖି। ସେତେବେଳେ ଏହାର ପବନର ବେଗ ସେହି 90ରୁ 100 କିଲୋମିଟର ପ୍ରତି ଘଣ୍ଟା ଥିବ। ତେଣୁ ଏହାର ପ୍ରଭାବରେ ଗତ 24 ଘଣ୍ଟା ମଧ୍ୟରେ ଆପଣଙ୍କର ଓଡ଼ିଶା ଉପକୂଳର ଯେଉଁ ଅଞ୍ଚଳ ରହିଛି ସେଥିରେ ଅଧିକାଂଶ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି, ବିଶେଷତଃ ବେଶୀ ଜାଗାରେ ସାମାନ୍ୟ ଧରଣର ବର୍ଷା ରେକର୍ଡ କରାଯାଇଛି ଏବଂ ଆଜି ମଧ୍ୟ ସେହି ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ, ବିଶେଷତଃ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକଠୋକ୍। ଆସୋସିଏଟ୍ ସ୍ପନ୍ସର ବିମଲ କୁହ ଭାଷା କେଶରୀ।